ଦେଖ ନା ଗାଇସ୍ ଦେଖ ନା ସୁନ୍ଦରୀ ମୁହଁକୁ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଟିକେ ମଜା ଥିଲା। ଦେଖନ୍ତୁ ଆଜି ଆମର କ'ଣ ଅଛି ଖାଇବାରେ। ପଖାଳ ଭାତ ଆଉ ବାଦାମ ଛଚଡ଼ା କହୁଛି, କ'ଣ କୁହନ୍ତି, ଚଟଣି, ରସୁଣ ମରିଚ ପକେଇକି। ଆଉ ଏଇଠି ଆମର ମେଥି ଶାଗ ଆଉ ବାଇଗଣ ପିଠଉ ଦିଆହେଇଛି, ବାଇଗଣ ଖମ୍ବ ଆଳୁ ପିଠଉ ଭଜା, ମାନେ ପଖାଳର ଆନ୍ ବାନ୍ ସାନ୍, ଆଉ ଟମାଟୋ ଭଜା। ତ ଦେଖନ୍ତୁ ସାଙ୍ଗମାନେ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଖାଇଦେବା। ଝିଅ ବସିଛି, ତାପରେ ପିଲାମାନେ, ମୁଁ କହୁଛି ସେମାନେ ଖାଇଦେଲେଣି, ରହୁନାହାନ୍ତି ବି ଟିକେ। ଚାଲେ ଝିଅ ଆମେ ଖାଇଦେବା। ଦେଖନ୍ତୁ ମୋ ଝିଅ ବି ଜଗିକି ବସିଛି, ତାକୁ ପଖାଳ ଭାରି ଭଲ। ଦି ଝିଅକୁ ପଖାଳ ଭଲ, ଆମ ପୁଅକୁ ଏତେ ଭଲ ନାହିଁ, ସିଏ ତାର ଦହି ରୁଟି ଖାଇକି ପଳେଇଲାଣି। ତ ଦେଖନ୍ତୁ ଖାଇ ପିଇ ସାରିକି ଏଇଠି ପୁଅକୁ ସେ ଦୁଇ ଭଉଣୀ ଝଗଡ଼ା ହେଇ ତାକୁ ଖେଳଉଛନ୍ତି। ସିଏ ଯେ ଅନେଇକି ରହିଛି, କ'ଣ ଝଗଡ଼ା ଲାଗୁଛନ୍ତି ଦୁଇ ଭଉଣୀ। ଦେଖ ଦେଖ ଦେଖ, ମୋ ଝିଅ ଟିକେ ନେଇଯାଉ, ସେ ଟିକେ ନେଇଯାଉଛି। ତ ଏଇଠି ଖରାବେଳେ ତ ଖାଇବା ଦେଖିଲେ, ରାତିରେ ଦେଖନ୍ତୁ ପୁରା ସିମ୍ପଲ୍, କିଛି ଆଉ ରାତିରେ କଲେନୁ, ସାଧା ପୁରା। ଚା ରୁଟି ଆଚାର ଚା କ୍ଷୀର ଆଉ ରୁଟି ଆଚାର। ଏଇଠି ମୋ ସ୍ୱାମୀ ଆସିକି ପୂଜା କରୁଛନ୍ତି, ଗାଧୋଇ ପାଧୋଇ ସେ ତାଙ୍କର। ଆମର ଏଇଠି ରୁଟି କରା ଚାଲିଛି। ଆଉ ଆମେ ତ ଯେହେତୁ ଖାଇଲା ବେଳୁ ମୁଁ ଭୁଲିଗଲି ଆପଣଙ୍କୁ ଦେଖିବାକୁ, ମର୍ଚା ଭରିକି ମସଲା ଦେଇକି ପୁରା ଗୋଟା ମର୍ଚା ଭରିକି କରିଥିଲୁ। ତ ଭାଇ ଏଇଠି ଖାଇବାକୁ ବସିଛନ୍ତି, ଦେଖନ୍ତୁ ଆମ ମର୍ଚା। ଭାଇ ଏଇଠି ବସିଛନ୍ତି, ପୁଅକୁ ଟିକେ ଟିକେ ରୁଟି ଦେଉଛନ୍ତି, କାହିଁକିନା 6 ମାସ ଉପରେ ହେଇଗଲାନି ତ, ତାକୁ ଟିକେ ଟିକେ ଦେଲେ ସେ କ'ଣ ଖାଇବ ବୋଲି ସେ ରୁଟି ଟିକେ ଟିକେ ତାକୁ ଦେଉଛନ୍ତି, ସେ ଖାଉଛି। ଆମର ଅଧା ବାସନ ମାଜିକି ଥୁଆ ହେଇଛି, ଭାଇ ଆସିଲେ ତ ପୁଣି ଗରମ ଗରମ ରୁଟି କରିକି ଦିଆହେବ। ଚା ରୁଟିରେ ତ ଆଉ କ'ଣ ବା କରିପାରିବା। ତ ପିଲାମାନେ ଦେଖନ୍ତୁ, ଆମ ଭାଇ ଆସିକି ପୁଅକୁ ଟିକେ ବାହାରକୁ ଧରିକି ଯାଇଥିଲେ, ତ ପିଲାମାନେ ବି ସାଙ୍ଗେ ଦେଇଥିଲେ। ତାଙ୍କ ପାଇଁ ଏଇଟା ମାବା କୁହନ୍ତି ଏଇଠି, ମାନେ ସେ ଯେଉଁ ଡୁଟି ଫୁଟି ବୋଲି କୁହନ୍ତି ତାକୁ। ଆଉ ଏଗୁଡ଼ା ସବୁ ସିଏ ଯେ ଅନେଇକି ରହୁଛି ବୋଲି ମୋ ସ୍ୱାମୀ କହୁଛନ୍ତି, ଦେଖ ସେମାନେ ସବୁ ଧରିଛନ୍ତି, ସିଏ ଅନେଇକି କେମିତି ହେଉଛି ମୋତେ ଦିଅ ବୋଲି। ଦେଖ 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 ସେ କେମିତି ହେଉଛି। ଏଇଗୁଡ଼ା ସାଙ୍ଗମାନେ ଏତିକି ଟିକେ ଜିନିଷ 5 ଟଙ୍କା 10 ଟଙ୍କା ଏବେ ହେଇଗଲାଣି, ଗୋଟେ 10 ଟଙ୍କା ଏଗୁଡ଼ା। ତ ଦେଖନ୍ତୁ ତା ଦିଦି ସାଙ୍ଗେ ସେ କେମିତି ଖେଳୁଛି। ପୁଅ କହୁଛି କାକା ମୋତେ କର, ଏଠି ମାନେ ଅଙ୍କଲକୁ କାକା ବୋଲି କୁହନ୍ତି। ତ ମୋ ଝିଅ କହିଲା ବାବା ଦିଅ ମୁଁ ଟିକେ ଧରିବି, ତାକୁ ଦେଲେ। ସିଏ ଏବେ ଜମା କାହା ହାତରେ ରହୁନି, ଭାରି ଦୁଷ୍ଟ ହେଉଛି ବାପା, ଏପଟ ସେପଟ ହେଇଯାଉଛି, ପଡ଼ିବାକୁ ଡର ଲାଗୁଛି। ତ ସବୁ ସରିଲା, ଏ ପୁଅକୁ ମୁଁ ଶୁଆଇବାକୁ ଆଣିଛି, ସେ ନ ଶୋଇକି ଦେଖନ୍ତୁ ସେଥିରେ ଡବାଟା, ଏଇଟା ମାନେ ମୋ ଝିଅର ମେଡ଼ିସିନ ଡବାଟା, ତାକୁ ଥଣ୍ଡା କାଶ ହେଇଥିଲା ଆଣିଲି। ସେ ଏତେ ଖେଳେନା ଅଛି, କେଉଁ ଖେଳେନାକୁ ସେ ଖେଳିବନି, ତାକୁ ହିଁ ଅନେଇକି ଦେଖୁନାହାନ୍ତି ମୋତେ କେମିତି ରିକ୍ୱେଷ୍ଟ କରୁଛି, ମାମା ଟିକେ ନେଇଦେ ବୋଲି। କହି ତ ପାରୁନି, ଆକ୍ସନ୍ରୁ ସବୁ ବୁଝି ହେଇଯାଉଛି। ଲାଇଟ୍ଟା ପଡ଼ୁଛି, ମୁଁ ଲାଇଟ୍ଟା କରିକି ଆପଣଙ୍କୁ ଦେଖାଉଛି ବୋଲି ସେ ଚାରିଆଡ଼େ ତା ଛାଇଟା ଅନେଇକି ରହୁଛି, ଇଆଡ଼େ ସିଆଡ଼େ ଅନେଇକି ମୋତେ ଦେଖୁନ ରିକ୍ୱେଷ୍ଟ କରୁଛି, ମାମା ଦେଖ ଏଇଟା ଖେଳନାଟା ଦେଉଛି ସେ ନେବନି, ଝୁମକାଟା ଦେଉଛି ନେବନି, ସେ ସେଇଟାକୁ ହିଁ ଅନେଇକି ଅଛି। ଯେଉଁ ଯାଏଁ ମୁଁ ତାକୁ ସେଇଟା ନେଇକି ନ ଦିଏ, ସେ ସେଇ ଯାଏଁ ଏମିତି ହିଁ ଥିବ। ନେଇକି ଦେଲେ ଯାଇକି ତା ଦେହରେ କ'ଣ ଟିକେ ରଖିଦେଇ ଖଡ଼ ଖଡ଼ ହେବ ନା, ତାକୁ ଭାରି ମଜା ଲାଗେ ସେଇଟା। ଖେଳେନାକୁ ଜମା ନାହିଁ, ପୁରା ଫୁଲ୍ଲି ଇଗ୍ନୋର କରିବ ଖେଳନା। ଦେଖୁନ ଅନଉଛି, କାହିଁ ଧରୁଛି, ଧରିବନି, ସେଇଟା ହିଁ ଦରକାର, ସେଇଟା ହିଁ ତୁ ମୋତେ ଦେ। ଦେଖ ଦେଇଦେଲା ପରେ ଭାରି ଭଲସେ ବସି ପଡ଼ିଲା। ଏବେ ତା ଦେହରେ ସେଇଟା ସେ ପାଖରେ ଧରିକି ବସିବ, ଆଉ ସବୁ ଖେଳନା ଦୂରକୁ। ସେଇଟା ମୁଁ ଏବେ ଦେଖିବେ ଏଇନା ମୁଁ ନେଇଯିବି, ଯଦି ମୁଁ ଧରିଦେବି ତାହେଲେ ସିଏ ଛଡ଼େଇକି ନେଇଯିବ। ଦେଖୁନାହାନ୍ତି ମୁଁ ଆପଣଙ୍କୁ ଟିକେ ଦେଖାଉଛି ଏଇଟା କ'ଣ, ମୋ ଝିଅର ପାଉଡ଼ର ମେଡ଼ିସିନଟା ଗୋଟେ, ଯେଉଁ ଥଣ୍ଡା ଖାସ। ଦେଖ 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 ସେ ମୋର ଛଡ଼େଇ କେମିତି ନେଉଛି ଦେଖୁନାହାନ୍ତି। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ଲାଇକ୍ କରିବେ, କମେଣ୍ଟ କରିବେ। ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ମୋ ଧନ ଯଦି ଆପଣଙ୍କୁ ଭଲ ଲାଗୁଛି